ଆଜ୍ଞା ସତ କଥା କହୁଛି କୋଟିପତି କେହି ହେବେନି ଯଦି ବିଜନେସରେ 2 ଦିନରେ ଲକ୍ଷପତି ଆଉ ଯଦି ମାସକରେ କୋଟିପତି ହୁଅନ୍ତେ ତାହେଲେ ଲୋକ ସବୁ ଚାକିରି ବାକିରି ଛାଡ଼ିକିନା କି ସବୁ କୌଣସି ଯିଏ ବଡ଼ ବଡ଼ ଧନ୍ଦା କରିଛନ୍ତି ସବୁ ଛାଡ଼ିକିନା ଏଇ ଲାଇନ୍ ଭିତରକୁ ଆସନ୍ତେ। ସାର୍ ଯଦି ଗୋଟେ ଜିନିଷ ଦେଖିବା ବହୁତ ସାରା ଜାଗାରେ ଦେଖାଯାଉଛି ହୁଁ କି ଆପଣ ଏଇ ବିଜନେସଟା କରନ୍ତୁ 2 ଦିନରେ ଲକ୍ଷପତି ହେଇଯିବେ, ମାସକରେ କୋଟିପତି ହେଇଯିବେ। ଆକ୍ଚୁଆଲି ଯଦି ବିଜନେସରେ 2 ଦିନରେ ଲକ୍ଷପତି ଆଉ ଯଦି ମାସକରେ କୋଟିପତି ହୁଅନ୍ତେ ତାହେଲେ ଲୋକ ସବୁ ଚାକିରି ବାକିରି ଛାଡ଼ିକିନା କି ସବୁ କୌଣସି ଯିଏ ବଡ଼ ବଡ଼ ଧନ୍ଦା କରିଛନ୍ତି ସବୁ ଛାଡ଼ିକିନା ଏଇ ଲାଇନ୍ ଭିତରକୁ ଆସନ୍ତେ। ଆଜ୍ଞା ସତ କଥା କହୁଛି କୋଟିପତି କେହି ହେବେନି। ଅଗରବତୀ ବିଜନେସରେ ଆଜ୍ଞା ଯେଉଁ ଜାଗାରେ ମ୍ୟାକ୍ସିମମ୍ 1.5 ଲକ୍ଷ ଗୋଟେ ମେସିନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି ର ମେଟେରିଆଲ ସହିତ ଯଦି ଆମେ ଧରିକି ଚାଲିବା 1.5 ଲକ୍ଷ ଟଙ୍କା ଲଗେଇକି ଆଜ୍ଞା ମାସକରେ 50,000 କିଏ କମାଉଛି? କେହି କମେଇବେନି। 1.5 ଲକ୍ଷ ଇନଭେଷ୍ଟମେଣ୍ଟ କଲେ କେଉଁଠି 10% ହେବ କି 13% ହେବ ତ 15% ବି ଧରନ୍ତୁ ନା 15% ହେଲେ ବି ଆପଣଙ୍କ ଦେଖେ ଚିନ୍ତା କରନ୍ତୁ 15-20 ହଜାର ଟଙ୍କା ନିହାତି କମରେ ବାହାରି ପାରିବ। କିନ୍ତୁ କଦାପି ନୁହଁ ଯେ ଆମେ 50,000 କମେଇ ପାରିବା କି ଇଏ ସବୁ କମେଇ ପାରିବା, କଦାପି ନୁହଁ।